ହାଏ ସାଙ୍ଗମାନେ, ମୁଁ ଆଜି ବହୁତ ଖୁସି, କାରଣ ମୁଁ ଗୋଟେ ଜାଗାକୁ ବୁଲିବାକୁ ଯାଉଛି। ସେ ଜାଗାଟା ଏତେ ସୁନ୍ଦର ହେଇଛି ଯେ ଆପଣମାନେ ଦେଖିଲେ ହିଁ ବିଶ୍ୱାସ କରିପାରିବେ ଯେ କେତେ ସୁନ୍ଦର। ଆମର ଗାଡ଼ି ଏବେ ଧୀରେ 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 ଆଗକୁ ଚାଲିଲା। ଆମେ ଏବେ ଗଲୁ। ଆପଣମାନେ ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ସେମାନେ ଦେଖିକି ବି ଜାଣିପାରୁଥିବେ ଯେ ମୁଁ କେଉଁ ଜାଗାକୁ ଯାଉଛି। ଏଇଟା ଭିଉ ଟିକେ ଟିକେ ଆସିଗଲାଣି, ଆପଣମାନେ ଦେଖିକି ବି ଜାଣିପାରୁଥିବେ। ଆମ ଗାଡ଼ି ଗେଟ୍ ଭିତରକୁ ଏଣ୍ଟ୍ରି କଲା ଆଉ ଗାଡ଼ିର ପାର୍କିଂ ପାଇଁ 25 ଟଙ୍କାର ଚାର୍ଜେସ୍ ବି ନେଇ ସେମାନେ ନେଲେ। ତାପରେ ଗାଡ଼ି ଆମର ଧୀରେ ଧୀରେ ଆଗକୁ ଗଲା। ମୁଁ ବି ପଦରେ ପଦ ପକେଇକି କହିବା ଶିଖିଗଲେଣି। ହଉ ଛାଡ଼ନ୍ତୁ ସାଙ୍ଗମାନେ, ଆମେ ଯେଉଁ ଜାଗାକୁ ବୁଲିବାକୁ ଆସିଛୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏବେ ଜଣାଉଛି। ପାର୍କିଂ ପାଇଁ ଚାର୍ଜେସ୍ ସବୁ ଲେଖା ହେଇଛି। ବାଇକ୍ ପାଇଁ 25 ଟଙ୍କା, ଅଟୋ ଆଉ କାର୍ ପାଇଁ 50 ଟଙ୍କା, ମିନି ବସ୍ ପାଇଁ 145 ଟଙ୍କା, ବଡ଼ ବସ୍ ପାଇଁ 360 ଟଙ୍କା। ସତରେ ସାଙ୍ଗମାନେ, ବହୁତ ଶାନ୍ତି ଲାଗୁଛି ଏ ଜାଗାରେ ଆସିକି ପହଞ୍ଚିଲା। ହଁ ସାଙ୍ଗମାନେ, ଏ ହେଉଛି ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟି, ଯାହାକି ଶ୍ରୀମଦ୍ ରାମାନୁଜ ଆଚାର୍ଯ୍ୟଙ୍କର ମୂର୍ତ୍ତି ବନା ହେଇଛି। 216 ଫୁଟ ସାଇଜ୍ ବନା ହେଇଛି, ଯାହାକି ୱାର୍ଲଡର ସେକେଣ୍ଡ ସିଟିଂ ଷ୍ଟାଚ୍ୟୁ ବୋଲି କୁହାହେଉଛି। ଭିତରକୁ ପ୍ରବେଶ ପାଇଁ ଟିକେଟ୍ କାଟିବାକୁ ପଡ଼ୁଛି, ଯାହାକି ଅନଲାଇନରେ ନିଜେ ହିଁ ଯାଇକି କାଟିବାକୁ ପଡ଼େ। ବହୁତ ସାରା ସିଷ୍ଟମ୍ ଅଛି, ସମସ୍ତଙ୍କୁ ଗୋଟେ ଗୋଟେ ସିଷ୍ଟମ୍ ଦିଆଯାଇଛି, ଯାହାକି ତାର ରେଟ୍ ହେଲା 250 ଟଙ୍କା ଲେଖା ଜଣକା ପଡ଼ୁଛି। ଭିତରକୁ ଏଣ୍ଟ୍ରି କରିବାକୁ ହେଲେ ଜୋତା ଆଉ ମୋବାଇଲକୁ ଷ୍ଟାଣ୍ଡରେ ଡିପୋଜିଟ୍ କରିକି ଯିବାକୁ ପଡ଼େ। ସେଥିପାଇଁ ସାଙ୍ଗମାନେ, ଭିତରର ଭିଉଟାକୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ବାହାରର ଭିଉକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବାହାରର ଭିଉ ଦେଖିକି ଜାଣିପାରୁଥିବେ ଯେ ଭିତରର ଭିଉ ତାର କେତେ ଗୁଣା ଭଲ ହେଇଥିବ, କେତେ ସନ୍ଧ୍ୟା ଆଳତି ଆଉ ଠାକୁରଙ୍କର ପ୍ରୋଜେକ୍ଟ ଗୋଟେ ବନା ହେଇଛି ଆଉ 108 ଦେବତା ଅଛନ୍ତି, ନାରାୟଣଙ୍କର ହେଇଛନ୍ତି। ବହୁତ ସୁନ୍ଦର ସାଙ୍ଗମାନେ, ନିଜେ ନ ଆସିଲେ ହିଁ ଆପଣମାନେ ଜାଣିପାରିବେନି ଯେ କେତେ ସୁନ୍ଦର ହେଇଛନ୍ତି। ଆଉ ଦଶହରା ପାଇଁ ନା ଟିକେ ଏକ୍ସଟ୍ରା କିଛି ଡେକୋରେସନ୍ ହେଇଛି, ଯାହାକି ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ନାରାୟଣଙ୍କର ନାମ ସଂକୀର୍ତ୍ତନ ଆଉ ଗୀତର ତାଳେ ତାଳେ ଆଳତି ଆଉ ଠାକୁରଙ୍କର କଥା କିଛି ଶୁଣିବାକୁ ମିଳୁଛି, ଯାହାକି ଶୁଣିକି ମନକୁ ବହୁତ ଶାନ୍ତି ବି ଲାଗିଲା। ଏ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓ ବନାଉଛି ବୋଲି ଦେଖିକି ମୋ ସ୍ୱାମୀ ଟିକେ ହାଇ ହାଇ ଆପଣଙ୍କୁ କହିଦେଉଛନ୍ତି। ଆପଣମାନେ ବି ହାଇ ହାଇ କରିଦିଅନ୍ତୁ। ଆଉ ବାହାରେ ବି ଯେହେତୁ ଆମେ ଦିନବେଳା ପହଞ୍ଚି ଯାଇଥିଲୁ, 500ଟା ଫଟୋ ନ ଉଠେଇଲେ କ'ଣ ମନ ଶାନ୍ତି ହେବ କି? ଏମିତି ଥିଲା ଆମର ବୁଲାବୁଲି। ହଉ ସାଙ୍ଗମାନେ, ମୁଁ ରହୁଛି, ନମସ୍କାର। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ବି କରିଦେବେ।